तेबे एएनएम कर्मचारी माने पाखापाखी देढ़ मास ऊर्ध समय धरी लोयर पीएमजी रे धारणा देउछंती किंतु वर्तमान सुधा कोनोसी निष्कर्ष बारी पानी सरकार मध्ये तांको निकट को आसिनाती कोनोसी प्रकारे आलोचना मध्ये होइनी सदासक नै चालु छु लोयर पीएमजी जोंठारे आम प्रतिनिधि संतोष जना अछंती अधिक आलोचना करबा संतोष जहां सूचना आसुची कि पुलिस पक्षरु सेमानको नोटिस जाइछि कि धारणा स्थलरु शीघ्र हटि जिबा पई प्रकृतरे सेमानको दाबी कोन रहउछि आ सेमानको अभिजोग कोन रहउछि देखो पुलिस रो नोटिस 24 घंटा परे आसे अर्थात एमानकु बारंबार नोटिस दिया छु किंतु एमाने नोटिस ग्रहण करि पारना जेतले सरकार सेमानकर कथा न सुनी चंती विभिन्न पंथा अपने सारिबा परे आज झाड़ू प्रतिवाद आरंभ करि चंती एएनएम कर्मी माने एवं आपण देखि पारथिबे ये होची सीधा सड़क विजुअल होची लोअर पीएमजी रो जे माने स्वास्थ्यकर्मी माने अछंती जो माने कोविड समय रे सरकार को साहाय्य सहयोग कले निज जीवन सहित लड़ाई करी कि से माने लोकमानक पई सेवा कले किंतु सरकार आज पर्यंत ना कोनोसी नियुक्ति दाबी रे जो माने से माने नियुक्ति दाबी रखु चंती जो पोस्ट गुडी को सरकार कर बाहर छि से पोस्ट रे मानक पई किछि सहायता अछि ना आज पर्यंत अलगा किछि सहायता जो माने स्थायी नियुक्ति कथा कोंतु कि अन्य जो कथा कहउचंती से मानक दाबी वर्तमान समय सुना छु आगु को जनवरी 26 अछि वर्तमान समय सरकारी स्तर निष्पत्ति लोयर पीएमजी रे एथरो जनवरी 26 पालन हबो एवं जे आपनकर वर्तमान समय हबो किंतु आपण केम देखुचंती जे आगुया भी परे तो आपन को पुलिस उठैबो एवं आपण झाड़ू प्रतिवादार प्रतिवाद रे कोन होबे स्पोक्समैन बाचिबी आज पर रूल कहबो मजा पिला के लागे नै आपण माने सीधा सळक विजुअल देखुचंती आपण माने सीधा सळक विजुअल देखुचंती एभळी भाव रे लोयर पीएमजी रे धारणा चली छि वर्तमान समय आपण देखुचंती ता सहित वर्तमान समय झाड़ू प्रतिवाद मध्य करा हेछि आपण देखुचंती एवं यास आम रखा चाहूँ जे बारंबार एएनएम कर्मी माने सेमानकर दाबी जणाउचंती एवं दाबी जणेबा परे सरकार ए पर्यंत कोनोसी कथा सुनु नाहंती तेबे संतोष सेमानंकु पचारंतु त काईकिना ना आपण जानिथिबे वर्तमान टीकार ड्राई रन चालिछि खूब शीघ्र टीका मध्य प्रदान करा जिवो तेबे सेभळी समय रे अधिक स्टाफ कर आवश्यकता मध्य रहिछि किंतु एमाने लगातार भाबे पाखापाखी 48 दिन धरी धारणा रे बसिलेनी किंतु वर्तमान सुधा सरकार किंबा स्वास्थ्य विभाग पक्षरु केही भी सेमानंकु भेटिबा को आसुनाथि जदि कहबा सरकार सेमानंकु कथा सुनाथि आउ केते दिन धरी सेमाने एभळी प्रतिवाद जणाइबे तेबे संतोष आमको किछि जो धारणा स्थल रे जो माने अछन तांको प्रतिक्रिया सुनांतु त से माने अधिका कोन अभिजोग करछंती काहे कि ना आगो को से मानकर आवश्यकता मध्य रहिछि किंतु सरकार तो सुनु नांती देखु निश्चित भाव जेहेतु आज धारणा से मानकर दीर्घ दिन पर्यंत पहुँचलाणी एवं सरकार या पूर्वर मध्य गोटे पर गोटे षड्यंत्र कर हटेपी जमी भाव में गोटे ऑडियो कॉल वायरल है और जो मैंने आंदोलन परिचालना करते जो तीन जन गिरफ्त कराला आम प्रतिक्रिया ना चाहबू कौन आज नोट आसला कौन आपको उठेदेवाई चाहते सरकार एटा गोटे सरकार नीतिमत षड्यंत्र जहाद्वारा कि सी आम करोना पिला उठाई चाहते आम करोनार एकत्रता अच्छी से देखे पिला उठू ना 26 दिन है आसिक बसी आगू जानुरी 26 अच्छे से आमको नोट दे उठाई तो आम उठेबूनी आमको चाकरी देवे ना सरकार झाड़ू मार खाए जमी दरमा देना आम इनसेटिव पीपी किसी देना सब देते ना आम पिला झाड़ू मार आज देते सरकार केमी पुलिस आमको बाड़े कि झाड़ू मार से पुलिस खाई जी से जाने पुलिस तो सरकार तो कहते आपण मानक सर्तमूलक निजुक्ति दिखाला सर्तमूलक निजुक्ति भितर आपणकर जेतिक दिन रो चाकरी गाइडलाइन थिला किछि लोकंकु अधिका दिन सरकार खटेले आउ किछि लोकंकु कम दिन मध्ये खटेले एवं दरमा आज पर्यंत देइना सरकार तांकर नीति नियम सर्तमूल देखिले सरकार निजे सर्तरे काम करछन्ति कि सरकार तो आज को 12 वर्ष पोस्ट बाहर करें जोटा कि सब वर्ष प्रत वर्ष सरकार नियम थी बाहर करेंगे पोस्ट आ सेकेंड कोरोना टाइम रे पोस्टिंग देले तो तीन मस दरमा देखिए काड़बार था ना कौन आईन लिखाई दरमा गोटे न देखिए पी मैंने डिसएंगेज करवाटा सर्तमूलक रहा कौ चाकरी डायरेक्ट रेगुला पोस्ट अच्छे सब थे सर्तमूलक चाकरी रेगुला पोस्ट होमती कौन सी चाकरी ना दुनिया में जोटा कि डायरेक्ट
ନ୍ୟାୟ ନିଯୁକ୍ତି ମିଳୁଛି। ସେଥିପାଇଁ ସରକାରଙ୍କର ନିଜର ଭୁଲ ନିଜର ଅପକାରତା ନିଜେ ସମ୍ଭାଳୁ ନାହାନ୍ତି, ସେଥିପାଇଁ ଦୋଷ ଆମ ଝିଅମାନଙ୍କ ଉପରେ ଲଦୁଛନ୍ତି, ଯେଉଁଟା କି ନିଜେ ଅପରାଧର ସରକାରର ଦେଖା ଦର୍ଶନ ମିଳୁଛି। ଏତେ ଦିନ ଧରିକି ଶୀତ ରାତି କାଟୁଛନ୍ତି, ଖରାରେ ମଧ୍ୟ ବସୁଛନ୍ତି, ସରକାର ଜାଣିପାରୁନାହାନ୍ତି କେମିତି। ସରକାର ସବୁ ଜାଣିଛନ୍ତି, ନିଦା ବିଷ୍ଣୁ ପୁରା ବସୁଛନ୍ତି, ତାଙ୍କର ବିବେକ ନାହିଁ, ଯେଉଁଟା କି ଅଲଗା ଲୋକମାନେ ଦେଖିକି ଆମ ଝିଅମାନଙ୍କୁ କାନ୍ଦୁଛନ୍ତି। କିନ୍ତୁ ସରକାର ଏତେ ନିଷ୍ଠୁର, ମାନେ ଝିଅ ଛୁଆର ତାଙ୍କରି ରାଜ୍ୟର ଝିଅ ତାଙ୍କର ଭଉଣୀ ମା ଭଉଣୀ ମାନେ ସେ ଗାଁକୁ କାମ ମାଆକୁ ସମ୍ମାନ ବୋଲି ଡିଣ୍ଡୁରା ଫୁଟୁଛନ୍ତି। ଗୋଟେ ଦିନ ପାଇଁ ଭେଟିବାକୁ ଆସିନାହାନ୍ତି, ନା ଆଲୋଚନା ପାଇଁ ଆମକୁ ଡାକିଛନ୍ତି, କିଛି ବି ସେ କରିନାହାନ୍ତି। ତାଙ୍କର ତ ଦାୟିତ୍ୱ ଥିଲା ନା, ଯେତେବେଳେ ଗଣଧାରଣରେ ପିଲା ବସୁଛନ୍ତି ତାଙ୍କର କର୍ତ୍ତବ୍ୟ 4-5 ଦିନ ଭିତରେ ପିଲାଙ୍କୁ ଡାକି ଆଲୋଚନା କରିବାଟା, ସେ କ'ଣ କରିଥିଲେ, ତାଙ୍କର କ'ଣ କିଛି ଭୁଲ ନାହିଁ, ସେ କ'ଣ ନାହିଁ। ଯେତେବେଳେ ଆପତ୍ତିକାଳୀନ ପରିସ୍ଥିତି ପୋଷ୍ଟିଂ ଦେଲେ ଦରମା ନାହିଁ କିଛି ନାହିଁ, ସଡନ୍ ଡିସେଙ୍ଗେଜ୍ ଲେଟର ବି ଦେଇନାହାନ୍ତି ଆମକୁ, ଆମକୁ ଛଟେଇ କରିଦେଲେ, କେଉଁ ଆଇନ ବଳରେ ଛଟେଇ କଲେ, ତାଙ୍କର ଭୁଲ ସେ ମାନନ୍ତୁ। ଆମକୁ ବିନା ବେଆଇନ ବିନା ଦୋଷରେ ଅଲଗା ଆର୍ଗୁମେଣ୍ଟ ମିଛ ପ୍ରତିକ୍ରିୟା ସୃଷ୍ଟି କରିକି ଦୋଷ ଲଦିକି କାଢ଼ିବାର କୌଣସି ଅଧିକାର ନାହିଁ, କାରଣ ଏଇଟା ଗାନ୍ଧୀ ମାର୍ଗ, ଗାନ୍ଧୀ ନିଜେ ବାଛିଛନ୍ତି, ନିଜ ହକ ପାଇଁ ଲଢ଼ିବା ପାଇଁ ଆମକୁ ଶିଖେଇଛନ୍ତି। ଯେହେତୁ ସିଏ ନିଜେ ଲଢ଼ିକି ଇଏ କରିଥିଲେ, ଆମେ ବି ତାଙ୍କର ଛୁଆମାନେ ଆମେ ବି ଲଢ଼ିବୁ, ଆମ ହକ ନେଇକି ଯିବୁ। ଆଜି କ'ଣ ପାଇଁ ଏଇ ଯୋଉ ଝାଡୁ ପ୍ରତିବାଦ କ'ଣ ପାଇଁ ଆପଣ ମାନେ ପେସେନ୍ସ ଆଉ କିଛି ଧୈର୍ଯ୍ୟ ହିଁ ରହିଲାନି, ଧୈର୍ଯ୍ୟ ସରିବା ପରେ ଆମର ଏଇଟା ଲାଷ୍ଟ ନିଷ୍ପତ୍ତି, ଯଦି ସରକାର ଆମ ପାଇଁ କିଛି ରୁଲ୍ ଅର୍ଡର କରିବେ, କିଛି ବି ଯଦି ଆକ୍ସନ୍ ନେବେ, ଆମେ ଝାଡୁ ମାଡ଼ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆପଣ ତ ଝାଡୁ ମାଡ଼ ଦେବେ, ପୋଲିସ ଆସିବ ଆପଣଙ୍କୁ ଗିରଫ କରିବ, କାହିଁକି ନା ଆପଣ ଶାନ୍ତି ସାମ୍ନା କରିବା ପାଇଁ ଏପର୍ଯ୍ୟନ୍ତ ରେଡ଼ି ହେଇକି ଅଛୁ, କାରଣ 45-46 ଦିନ ହେଲାଣି, ଏହାର ଗୋଟେ ସୀମା ଥାଏ, ଗୋଟେ ଲେଡ଼ିଜ୍ ମାନେ ବାହାରେ ବ୍ୟାଧି ରାସ୍ତାରେ ବସୁଛନ୍ତି, ତାର କିଛି ସୀମା ଅଛି କି ନାହିଁ ଦେଖୁନାହାନ୍ତି ସରକାର। ତ ଆଉ ଯେତେବେଳେ ପେସେନ୍ସ ବାହାର ହେଲା, ବାଧ୍ୟ ହେଇକି ଆମେ ଝାଡୁ ଧରିକି ବସିଲୁ, ଯଦି ସରକାର ଏବେ ଯଦି ନ୍ୟାୟ ନଦିବ ସେଇ ଅନୁସାରେ ଆମେ ଷ୍ଟେପ୍ ନେବୁ। ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ହେଉଛି ଆପଣମାନଙ୍କ ବିରୋଧରେ, ଅର୍ଥାତ୍ ଗୋଟିଏ ଅଡିଓ କଲ୍ ଭାଇରାଲ ହେଲା, ସେଥିରେ ଆଜିକାଲି ସେଇ ଟେକ୍ନିକ୍ ଆପଣ ଦେଖୁନାହାନ୍ତି, ବହୁତ ଏମିତି ହବ ଆମେ ନୁହଁ ଯେ ଆମକୁ ଖାଲିରେ ବିଳମ୍ବ କରି କେମିତି ରହିବେ, ଆଜି ପର୍ଯ୍ୟନ୍ତ କ'ଣ ପାଇଁ କରୁନଥିଲେ, ଏବେ ହଠାତ୍ କ'ଣ ପାଇଁ ଆସିଗଲା, କାରଣ January 26 ଆସୁଛି ଆଗକୁ, ତାଙ୍କ ରାଜରାସ୍ତାର ଖାଲି କରିବା ଦରକାର, ସେମିତି ଭାବେ ସେଥିପାଇଁ ସରକାର ଗୋଟେ ନିହାତି ଷଡ଼ଯନ୍ତ୍ର କରିକିନା ପ୍ଲାନ୍ କରିଛି ଆମକୁ କେମିତି ଏଠୁ କାଢ଼ିଦେବ। ତେବେ ଆପଣ ଦେଖିପାରୁଛନ୍ତି, ଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠି ଏଏନ୍ଏମ୍ କର୍ମୀମାନେ ଦୀର୍ଘ ଦିନ ଅପେକ୍ଷା କରିବା ପରେ ଏଥର ଗୋଟିଏ ନିଷ୍ପତ୍ତିରେ ପହଞ୍ଚିଛନ୍ତି। ସରକାର ଏଥର ସେମାନଙ୍କର ଦାବି ଶୁଣିବେ, ନହେଲେ ଝାଡୁ ମାଡ଼ ଖାଇବେ। ଅର୍ଥାତ୍ ପୋଲିସ ଯେତେବେଳେ ବର୍ତ୍ତମାନ ନୋଟିସ୍ ଦେଇସାରିଲାଣି, January 26 ଆଉ ଖୁବ୍ କମ୍ ଦିନ, ଏହା ଭିତରେ ଅନେକ ପ୍ରସ୍ତୁତି କରିବା ପାଇଁ ଅଛି, ଏବଂ କିଭଳି ଭାବରେ ଗାନ୍ଧୀ ମାର୍ଗକୁ ଫାଙ୍କା କରାଯିବ ଏବଂ ସରକାରୀ ସ୍ତରରେ ନିଷ୍ପତ୍ତି ମଧ୍ୟ ହୋଇସାରିଲାଣି, ଏଥର January 26 ଗାନ୍ଧୀ ମାର୍ଗରେ ହିଁ ପାଳନ କରାଯିବ, ଏବଂ ଏହା ସହିତ କିଭଳି ଭାବରେ ବର୍ତ୍ତମାନ ସମୟରେ ତାଙ୍କୁ ଖାଲି କରାଯିବ, ଅର୍ଥାତ୍ ଯେଉଁ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ସରକାର ପୋଲିସକୁ ଲଗେଇ କରୁଛନ୍ତି, ତା ବିରୋଧରେ ମଧ୍ୟ ବର୍ତ୍ତମାନ ସମୟରେ ସେମାନେ ପ୍ରଶ୍ନ ଉଠାଉଛନ୍ତି। ହଜାର ହଜାର ସଂଖ୍ୟାରେ ଯେଉଁମାନେ ଝିଅ ମହିଳାମାନେ ଅଛନ୍ତି, ସେମାନେ ଶୀତ କାକର ରାତି ମଧ୍ୟ କାଟୁଛନ୍ତି, ଏବଂ ଆଜି ଦୀର୍ଘ ଦିନ ମଧ୍ୟ ବିତିଗଲା, ନା ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ନା କୌଣସି ସଚିବ ସେମାନଙ୍କ ସହିତ ଆଲୋଚନା କରିବାକୁ ଆସୁଛନ୍ତି। ଯେଉଁ ସର୍ତ୍ତମୂଳକ ନିଯୁକ୍ତି କଥା କହୁଛନ୍ତି, ସେହି ସର୍ତ୍ତ ବି ଆଜି ପର୍ଯ୍ୟନ୍ତ ସରକାର ପାଳନ କରିପାରିନାହାନ୍ତି, ଅର୍ଥାତ୍ ଯେଉଁ ସମୟସୀମାର ନିଯୁକ୍ତି ଥିଲା ସେ ସମୟସୀମାରୁ କାହାକୁ ଅଧିକା ଦିନ ଡ୍ୟୁଟି କିଏ କରିଛି, କିଏ କମ୍ ଡ୍ୟୁଟି କରିଛି, ଇନ୍ସେଣ୍ଟିଭ୍ ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ କାମ କରିଥିଲେ ସରକାର ସେମାନଙ୍କର ଦରମା ବକେୟା ଟଙ୍କା ମଧ୍ୟ ବାକି ରଖିଛନ୍ତି, ଯେଉଁଥିପାଇଁ କି ଏ ବିରୋଧ ଧୀରେ ଧୀରେ ତେଜିବାରେ ଲାଗିଛି। ତେବେ ଆଗକୁ ଗୋଟିଏ ବଡ଼ ପରିସ୍ଥିତି ଏବଂ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇପାରେ, ଯେ ପୋଲିସ ଯେତେବେଳେ ଇଏ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଉଠାଇବାକୁ ଆସିବ, ସେତେବେଳେ ପୋଲିସକୁ ସ୍ୱାସ୍ଥ୍ୟକର୍ମୀମାନେ ସିଧାସଳଖ ଧମକ ଦେଇଛନ୍ତି ଯେ ଏଥର ଝାଡୁ ମାଡ଼ କରିବେ। ନିହାତି ସନ୍ତୋଷ, ଆମେ ଯାହା ଆପଣ ଆମକୁ ଶୁଣାଉଥିଲେ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ପାଖାପାଖି 45-47 ଦିନ ହେଲାଣି ସେମାନେ ଏଇଭଳି ଭାବରେ ହିଁ ପ୍ରତିବାଦ କରି ଆସୁଛନ୍ତି, ଏବଂ ଆଜି ସେମାନେ ଝାଡୁ ଧରି ପ୍ରତିବାଦ କରୁଛନ୍ତି, ଆଉ ଯେତେବେଳେ ପୋଲିସ କର୍ମଚାରୀମାନେ ତାଙ୍କୁ ଉଠାଇବାକୁ ଆସିବେ ସେତେବେଳେ ସେମାନେ ଝାଡୁ ବାହାର ଦେବେ। ତେବେ ଆଗାମୀ କାର୍ଯ୍ୟପନ୍ଥା ସେମାନଙ୍କର କ'ଣ ହେବ, କାହିଁକି ନା ବର୍ତ୍ତମାନ ସୁଦ୍ଧା ବି ସରକାର ସେମାନଙ୍କର କୌଣସି ପ୍ରକାର ପ୍ରତିଶ୍ରୁତି ଶୁଣୁନାହାନ୍ତି, ଆଉ ଆଉ ପଦବୀ ଦେବା କଥା ତ ଦୂରର କଥା, ତାଙ୍କୁ ବର୍ତ୍ତମାନ ସୁଦ୍ଧା ବକେୟା ଦରମା ମଧ୍ୟ ମିଳିନି। ଦେଖନ୍ତୁ, ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, କାହିଁକିନା ଏ ଆନ୍ଦୋଳନ ଗୋଟିଏ କି 2 ଦିନ କି 5 କି 10 ଦିନ ନୁହଁ, ଇଏ ମାସ ମାସର ଆନ୍ଦୋଳନ, ଏବଂ ଯଦି ସରକାରଙ୍କର ଯେଉଁ ମହିଳାମାନଙ୍କ ପ୍ରତି ସେତିକି ଆନ୍ତରିକତା ଥାଆନ୍ତା, ଯଦି ସରକାର ପ୍ରକୃତରେ ତାଙ୍କ କଥା ବୁଝିବା ପାଇଁ ଚେଷ୍ଟା କରିଥାନ୍ତେ, ହୁଏତ ଆଜି ପର୍ଯ୍ୟନ୍ତ ସେମାନେ ଏପର୍ଯ୍ୟନ୍ତ କେବେ ବସିନଥାନ୍ତେ। ଏବଂ ଯେଉଁ କଥା କୁହାଯାଉଛି ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି, ଅର୍ଥାତ୍ କରୋନା ସମୟରେ ଯେତେବେଳେ ବିପଦକାଳୀନ ପରିସ୍ଥିତି ଥିଲା ସରକାର ଏମାନଙ୍କୁ ବ୍ୟବହାର କଲେ, ଏବଂ ବ୍ୟବହାର କରିସାରିବା ପରେ ବର୍ତ୍ତମାନ ଯେତେବେଳେ ସର୍ତ୍ତମୂଳକ ନିଯୁକ୍ତି କଥା ସରକାର କହି ଏଇ ଏଏନ୍ଏମ୍ କର୍ମୀମାନଙ୍କୁ ଆଡ଼େଇ ଦେବା ପାଇଁ ବସିଛନ୍ତି,
ଏବଂ ସେମାନେ ବର୍ତ୍ତମାନ ସମୟରେ ଦୀର୍ଘ ସମୟ ଧରିକି ବସି ସାରିଲେଣି ଏବଂ ସେମାନେ ବର୍ତ୍ତମାନ ସମୟରେ ସେମାନଙ୍କର ପେସେନ୍ସ ହରାଇଥିବା କଥା ମଧ୍ୟ କହୁଛନ୍ତି। ଯଦି ପ୍ରକୃତରେ କିଛି ଆଲୋଚନା ହେଇଥାନ୍ତା କି ହବାର ଅଛି କିମ୍ବା କୌଣସି ପ୍ରକାର ସେମାନଙ୍କୁ ପୁଣି ଥରେ ସର୍ତ୍ତମୂଳକ ନିଯୁକ୍ତି କିମ୍ବା ଆଉ କିଛି ବାଟ ସରକାର ସେମାନଙ୍କ ପାଇଁ କିଛି ପନ୍ଥା ସରକାର ସେମାନଙ୍କ ପାଇଁ ବାହାର କରିଥାନ୍ତେ, ହୁଏତ ଆଜି ଏ ଆନ୍ଦୋଳନ କେବେ ଆଗକୁ ଯାଇନଥାନ୍ତା ଏବଂ ଏ ଆନ୍ଦୋଳନ ହଟିଯାଇ ସାରନ୍ତାଣି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ନା କୌଣସି କେଉଁଠି ନା କେଉଁଠି ଯେ ସରକାର ଗୋଟିଏ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଏହା ସହିତ ଯିଏ ଯେଉଁ ଏନ୍ଏମ୍ କର୍ମୀମାନେ ବସୁଛନ୍ତି ତାଙ୍କୁ ମଧ୍ୟ ନଜର ଆନ୍ଦାଜ କରୁଛନ୍ତି। ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ଯେତେବେଳେ ଏଇ ଯେଉଁ ଲୋୟର ପିଏମ୍ଜିରେ ଯେଉଁ ଜାନୁଆରୀ 26 ପାଳନ ହେବା ନେଇ ସରକାରଙ୍କର ନିଷ୍ପତ୍ତି ହୋଇସାରିଲାଣି, ନୋଟିସ୍ ଆସିସାରିଲାଣି, ତେବେ ଯେତେବେଳେ ପୋଲିସମାନେ ଏନ୍ଏମ୍ କର୍ମୀମାନଙ୍କୁ ଉଠାଇବେ ଏବଂ ଏମାନେ ଝାଡ଼ୁ ପାହାର ଦେବା ପାଇଁ ବର୍ତ୍ତମାନ ଯେଉଁ ପ୍ରସ୍ତୁତ ହୋଇ ଅଛନ୍ତି ଏବଂ ଗୋଟିଏ ନିଷ୍ପତ୍ତି କରିଛନ୍ତି, ଯେତେବେଳେ ଶାନ୍ତିପୂର୍ଣ୍ଣ ଧାରଣାରେ ଆମେ ବସିବା ପରେ ସରକାର ଆମ କଥା ଶୁଣୁନାହାନ୍ତି, ଏଥର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ, ତାପରେ ଯଦି ଆଇନର ଆଇନ ଅନୁସାରେ ଆମକୁ ଗିରଫ ହେବାକୁ ପଡ଼ିବ ଏବଂ ଆମେ ମଧ୍ୟ ତା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛୁ। ତେବେ ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ପୋଲିସ ଆସିବ, ଏମାନଙ୍କୁ ଉଠାଇବ, ସେତେବେଳେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ ଏବଂ ଏ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ କି ନାହିଁ ଏବଂ ପୋଲିସକୁ କ'ଣ ଉପଯୁକ୍ତ ଜବାବ ଦେବେ, କାହିଁକିନା ବାରମ୍ବାର ପୋଲିସ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ ମଧ୍ୟ ଏମାନେ ଆଣିସାରିଲେଣି। ତେବେ ଆଉ କିଛି ସମୟ ପରେ ଅପେକ୍ଷା, ଯେତେବେଳେ ଏ ଲୋୟର ପିଏମ୍ଜିକୁ ଫାଙ୍କା କରିବା ପାଇଁ ପୋଲିସ ଫୋର୍ସ ଆସିବ ଏବଂ ଏନ୍ଏମ୍ କର୍ମୀ ପୋଲିସ କର୍ମୀମାନଙ୍କ ଭିତରେ କେଉଁ ପରିସ୍ଥିତି ସୃଷ୍ଟି ହେଉଛି ତାହା ସେତେବେଳର ସମୟ ହିଁ କହିବ ଏବଂ ସରକାର ଯଦି କିଛି ଏଥିପାଇଁ ବି ଭୁଲ ଭଟକା ହୁଏ ଏଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ସନ୍ତୋଷ, ଆପଣ ଆମକୁ ତାଜା ଚିତ୍ର ଦେଖାଉଥିଲେ ଲୋୟର ପିଏମ୍ଜିରେ କିଭଳି ଭାବେ ଝାଡୁ ଧରି ପ୍ରତିବାଦ କରୁଛନ୍ତି ଏନ୍ଏମ୍ କର୍ମଚାରୀମାନେ। ଆଉ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଦି କହିବା କି ଧାରଣା ପାଖାପାଖି 45-48 ଦିନ ଧରି ସେମାନେ ସେଠାରେ ବସି ରହିଛନ୍ତି, ଶୀତ କାକରକୁ ଖାତିର ନ କରି ଏଇଭଳି ଭାବେ ଧାରଣା ଦେଇ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଲୋଚନା କରାଗଲାନି। ତାଙ୍କୁ ସ୍ଥାୟୀ ନିଯୁକ୍ତି ତ ଦୂରର କଥା, ବକେୟା ଦରମା ମଧ୍ୟ ସେମାନଙ୍କୁ ମିଳିନି, ଯେଉଁଥିପାଇଁ ପାଖାପାଖି 1.5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଏଭଳି ଭାବେ ପ୍ରତିବାଦ କରି ଆସୁଛନ୍ତି। ଆଉ ବର୍ତ୍ତମାନ ଯାହା ଆମେ ଦେଖୁଥିଲୁ ଦୃଶ୍ୟ ମାଧ୍ୟମରେ ସେଥିରେ କିଭଳି ଭାବେ ସେମାନେ ଝାଡୁ ଧରି ପ୍ରତିବାଦ କରି ଆସୁଛନ୍ତି, ଯେହେତୁ ପୋଲିସ ପକ୍ଷରୁ ନୋଟିସ୍ ରହିଛି ତୁରନ୍ତ ଗାନ୍ଧୀ ମାର୍ଗକୁ ଖାଲି କରିବା ପାଇଁ, ଆଗକୁ ଯେହେତୁ ଜାନୁଆରୀ 26 ରହୁଛି ସେଠାରେ ଅନେକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି, ତେବେ ଆଗାମୀ ପରିସ୍ଥିତି କ'ଣ ହେଉଛି ଏବଂ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ।